ଦିୱାଲି ଦିନ ଯିଏ ଯାହା ଘରକୁ ଗଲେ କିଛି ମିଠା ନିଅନ୍ତି, ବଟ୍ ଆମ ଗାଁ ମାନଙ୍କରେ ସମସ୍ତେ ମଣ୍ଡା ପିଠା ବନାନ୍ତି। ତ ସେମିତି କିଛି ୟୁନିକ୍ ରେସିପି ଆମ ଘରେ ଆଜି ବନୁଛି। ତ ଦେଖନ୍ତୁ, ଆଜି ଯେଉଁ ପିଠାଟି ଆମ ଘରେ ବନୁଛି, ସେଠି ନଡ଼ିଆ ପୁରର କିଛି ଆବଶ୍ୟକ ନାହିଁ। ସେଠି ଲାଗିବ ବିରି ଏବେ ପୁର। ଗୋଟେ ରାଉଣ୍ଡ ବାଲା ସେପ୍ ବନେଇବା, ଯେଉଁଠିକି ବିରି ପୁର ଦେବା। ଏମିତି କିଛି ସେପ୍ରେ ତାକୁ ଗୋଲ କରିବେ, ଯେମିତି ମଣ୍ଡା ପିଠା ବନାନ୍ତି। ସେଇ ସେପ୍କୁ ହଳଦୀ ପତ୍ର ପିଠା ଉପରେ ରଖି, ପତ୍ର ଉପରେ ରଖିବେ। ଆମର ଭଲ ପିଠା କରିପାରନ୍ତି। ଆମର ଏବେ ହେଉଛି କ'ଣ ସେଟା ମମି? ଚକୁଳି ବିରି ପୁର ହବ ନା? ନା ନା, ଚକୁଳି ନୁହଁ, କ'ଣ, ହଁ, ମଣ୍ଡା ବିରି ପୁର। ମୋ ମମିକୁ ଏତେଟା ଭଲସେ ଆସେନି। ଏମିତି ଏମିତି ଆଁ କରିକି ବିରି ଆଣ ଭରିବେ ଆଉ ତାର ଟିକେ ଟେଷ୍ଟ ଆଉ ଟେକ୍ସଚର୍ ପାଇଁ ହଳଦୀ ପତ୍ରକୁ ଏମିତି ଢାଙ୍କିବେ ଯେ ହଳଦୀ ପତ୍ରର ବାସ୍ନା ଆଉ ବିରି ପତ୍ରର ଟେଷ୍ଟଟା ଆସିବ, ବିରିର ଟେଷ୍ଟଟା ଆସିବ। ଏଇ ପିଠା ରେସିପି ଯଦି ମୁଁ ଆପଣମାନଙ୍କ ସହିତ ସେୟାର ନ କରିଥାନ୍ତି, ମୋତେ ତ ପାପ ଲାଗିଥାନ୍ତା। ତ ଷ୍ଟିମ୍ ହେଲା ପରେ ଆପଣମାନେ ଗରମ ଗରମ ହିଁ କାଢ଼ିକି ଖାଇବେ। ତ କହିବେ କେମିତି ଲାଗୁଛି କମେଣ୍ଟ।